जुहार नुआखाई एक्सप्रेस संगे मुई अनुराधा खबर मुलकर्मा मुख्य खबर नु सरला पहला फेज पंचायत निर्वाचन प्रार्थी भाग्य परीक्षा कले 76,51,000 भोटर दिन गुटे तक 60% मतदान बरगढ़ ने 68.99% भोटिंग प्रार्थी मृत्यु लगी 23 जगह ने निर्वाचन बंद भोटिंग बेलके हिंसा बौद्ध हाथीपाली गाँव ने भंगारुजा रेंगाली बेउरा गाँव ने रायतोधिया दुई राउंड फायरिंग सियाड़े पटनागढ़ ने विधायकों भाई टंका बाटुवार बेलके घेरले गाँव लुके हक नहीं तो भोट नहीं मौलिक सुविधा जुगाबा दाबी ने ग्रामवासी पश्चिम ओडिशार भिन भिन जगानु आला भोट बर्जन रो दृश्य पैसा देले मिलबा आवास लांचकर हाते सरकारी योजना कहा के मिलुचे कहा के नहीं योजना नु वंचित असली अधिकारी विकास ठानु बहुत दूरे तेतिया बहाल मौलिक सुविधा नु वंचित गाल लुके बेड बुलले गाने डिब्री उकिया भरोसा एबे भी विस्थापित के नहीं मिल बात ठीक क्षतिपूरण गुहारी उतरु भी नहीं सुनुचे प्रशासन खबर के फिरमा बौद्ध जिला मनमुंडा थाना हाथीपाली गाँव ने निर्वाचनी हिंसा देखवा के मिली गाँव गोविंद महापात्र घर के आक्रमण कर घर कबाट आर आजबेस्टर भांगी चन दुर्वृत्त मान भोट दे गले जीवन मारिदेवार धमक दे गाँव विश्वम्बर पात्र आर अन्य तीन जन के आक्रमण होतीबार अभियोग करिचन से माने घटना जगह ने पुलिस पहुंची किना छानबीन करुचे सियाड़े विधायकों भाई टंका बाटुवार बेलके घेरीचन गाँ लुके पटनागढ़ ब्लॉक फोटामुंडा पंचायत पुड़ापदर ने गला रायत ने पटनागढ़ विधायक सरोज मेहरकर भाई सुजित मेहर टंका बाटुले जार गोटे वीडियो एबे सोशल मीडिया रे वायरल होबाके लागिचे गाँ लुक माने तांकु अटक रखी किना घेरी थिले सरपंच प्रार्थी घर के गुली करिचन दुर्वृत्त माने संबलपुर रेंगाली घिचामुरा पंचायत बेउरा गाँव ने सरपंच प्रार्थी घर के दुर्वृत्त माने रायतोतिया दुई राउंड फायरिंग करते निर्वाचन के नहीं किना कई गुली चल अनुमान करा घटना उतरुस घटना जगह के पुलिस पहुंची प्रार्थी ललित कुमार साहू को टार्गेट करना ये गुली कर अनुमान कर कल राति एटा पाखापाखि 1:30 रु 1:45 भितर सब शुला टाइम फायरिंग जेनटा कि दुई थर फायरिंग है गोटे घर भितर के फायरिंग आ गोटे ऊपर के अचानक जितना फायरिंग है उठी करी इड़े साड़े फोन फान कर सभी आसलु देख लु बोला यहाँ तीन टा कबाट फाड़ी कर गोटे गुली पार हो आ गोटे उपरे पड़ा से संगा जेनटा पाइन से सब इलेक्शन लगे बोली यहाँ अपोजिशन राल है डरावार बुद्धि है केन्ते इलेक्शन के इड़साड़ कर पार्मू बोल कर प्रचार सरला पर 4 बजे आसिक संध्या ने खाई पी कर राति शुलू तापर रातिर 1:30 बजे पखापाखी हटात फायरिंग है फायरिंग है जोर रे पूरा मोर घर पूरा कंपी गला गाँटा भी दलदल गला तापर तलके उतरिक देख ली जे फायरिंग होचे फायरिंग होचे पूरा मत भय लगला भयभीत हो गली साइलेंट रही गाँव लोक फोन कल भोटिंग ने हेरफेर जनकर ना ने किंतु आर्जने देउचे भोट एंता अभियोग आईचे झारसुगुड़ा जिला लोयकरा ब्लॉक 6 नंबर वार्ड नु भोट देवा के 6 नंबर बूथ ने पहुंची थिले पद्मावती मेहर हेले सेनो के जाई कि ना जानबा के पाई थिले जे तांकर नाने आर के जने भोट दे सारी छे इने कि जनाबा नु परे आसुन करि दमा बोली कि ना कहिथिले बूथ रो जने सरकारी अधिकारी हेले नियम हिसाबे जने भोटर थरे न भोट दे पारबा तो आर काना आउट थरे भोट दे हेबा के बोली कि ना प्रश्न करि चन पद्मावती मेहर हाँ आज्ञा भोट तो मोर किए दे मुझे तो जापारे मुझे पचारे जिते बेले से कहले आउ भोट तो दे सरी जाइए भोट दि सरी जाइए तुम ना कहले बोले मुझे कौन कहि भोट ग्रहण केन्द्र कौन कौन चेक कर चेक बोले कौन ये ना मैंने देखुं किसी कहना आम भोट देवार अधिकार अच्छी आम भोट देवार अधिकार अच्छी आम भोट जो दे न पार्लु आम अधिकार को छड़े नेबार लगी रहा किए तेणुक आम 6 नंबर बूथ लेकर
ଏମିତି ଜଣଙ୍କର ହୋଇଛି ଆମର ମହିଳାଙ୍କର ତାଙ୍କର ଯେତେବେଳେ ଲାଇନ୍ରେ ଲାଗିଥିଲେ ଆଉ ଭିତରକୁ ଗଲାବେଳେ ସେମାନେ କହିଲେ ଯେ ତୁମର ଭୋଟ୍ ହୋଇଯାଇଛି, ତୋର ଭୋଟ୍ ଦେଇ ଦିଆ ହୋଇଛି, ତ ସେ ଭୋଟ୍ଟା ଦେଲା କିଏ? ସେଥିପାଇଁ ଆମେ ଅବଜେକ୍ସନ୍ କରୁ। ସ୍କୁଲ୍ ନାଇଁ ତ ଭୋଟ୍ ନାଇଁ, ମୌଳିକ ସୁବିଧା ଯୋଗାବାର ଦାବି ନେ ଜିଦ୍ନେ ଅଟକିଛନ୍ ଗାଁ ଲୋକମାନେ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପହିଲା ଫେଜ୍ ବୌଦ୍ଧ ଜିଲ୍ଲା ଭାଲିଆପଦର ଗାଁରେ ଭୋଟ୍ ବର୍ଜନ କରିଛନ୍ ଗାଁ ଲୋକମାନେ। ଗାଁ 12 ନମ୍ବର ୱାର୍ଡ଼ର 372 ଭୋଟର ସେମାନଙ୍କୁ ନିଜର ଭୋଟ୍ ନାଇଁ ଦେଇ ଗାଁରେ ସ୍କୁଲ୍ ବନାବାର ଦାବି ନେ ଭୋଟ୍ ବର୍ଜନ କରିବା ସାଙ୍ଗେ ବୁଥ୍ ଆଗରେ ଧାରଣା ଦେଇଥିଲେ। ଯେହେତୁ ଏବେ ବିଜନା ପାର୍ଟିକୁ ଉଠି ଯାଇଛେ ବୋଲୁଛନ୍, ଆମେ ଜାଣିଲା ପରେ ଆମେ କଲେକ୍ଟରକୁ ଲିଖିତ ଅଭିଯୋଗ କଲୁ, ତାର କିଛି ଦୃଷ୍ଟି ଆକର୍ଷଣ ନାଇଁ କଲେ, ମଧ୍ୟ ବିଡ଼ିଓକୁ ବି ମଧ୍ୟ ଦେଲୁ, ତାର ବି କୌଣସି ହନ୍ତା ନାଇଁ କଲେ। ଯେହେତୁ ହନ୍ତା ନାଇଁ କଲେ, ଆମେ ଏବେ ଭାଲିଆପଦର ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇକରି ଭୋଟ୍ ବର୍ଜନ କରିବା ଲାଗି ନିଷ୍ପତ୍ତି ନେଇଛୁ। ସାର୍, ଆମର ପାଖକୁ ପିଢ଼ି ଆସିଥିଲେ, ପିଢ଼ି ଖାଲି ବୋଇଲେ ଏମିତି କଥା ନାଇଁ, ଠିକ୍ ଲେଖିକି ଦେଇଛ ଯେ ଲେଖିକି ଦେଲେ କ'ଣ ହେବ? ଏବେ ତ ନାଇଁ ପାରିବେ, ଏବେ ଯଦି ନାଇଁ ପାରେ ସାର୍, ଆମେ ଭୋଟ୍ ନାଇଁ ଦେଉ ସାର୍ ବୋଲିକି କହିଛୁ। ସିଆଡ଼େ ବରଗଡ଼ରେ ବି ସମାନ ଅବସ୍ଥା, ସ୍କୁଲ୍ ନାଇଁ ତ ଭୋଟ୍ ନାଇଁ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ପଞ୍ଚାୟତରେ ଋଷିପାଲି ଗାଁ ଲୋକମାନେ ଭୋଟ୍ ନାଇଁ ଦେଇ ସରକାର ଋଷିପାଲି ପ୍ରାଥମିକ ବିଦ୍ୟାଳୟକେ ଉଠେଇ ଦେଇଥିବା ଲାଗି ଗାଁ ଲୋକମାନେ ଭୋଟ୍ ବର୍ଜନ କରିକିନା ସ୍କୁଲ୍ ସାମ୍ନାରେ ହିଁ ଧାରଣାରେ ବସିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ ନେଇକରି ଆଜି ପ୍ରଥମ ପର୍ଯ୍ୟାୟର ଭୋଟ୍ ଗ୍ରହଣ ଆରମ୍ଭ ହୋଇଯାଇଛେ। ଆଉ ଆଜି ଯଦି ଆମେ କହେମା ବରଗଡ଼ ଜିଲ୍ଲାର ଭଟଲି ଏବଂ ଅମ୍ବାଭନା ଆଉ ତାର ସାଙ୍ଗେ ସାଙ୍ଗେ ପାଇକମାଲ ଆଉ ଝାରବନ୍ଦ ଇ ଅଞ୍ଚଳରେ ଆଜି ଭୋଟ୍ ଗ୍ରହଣ ଚାଲିଛେ। ସକାଳର 6-7 ବଜେନୁ ନେଇକରି 1 ବଜେ ତକ୍ ଭୋଟ୍ ଗ୍ରହଣ ଚାଲିଥିଲା। କିନ୍ତୁ ଗୋଟେ ଅଭାବନୀୟ ଘଟଣା ବି ଆଜି ଦେଖ୍ବା ଲାଗି ମିଳିଛେ, ଯେନ୍ ଗାଁର ଲୋକମାନେ ଅଛନ୍ ସେମାନେ ଭୋଟ୍ ବର୍ଜନ କରିଛନ୍। ଯେଉଁ ବରଗଡ଼ ଭଟଲି ବ୍ଲକର କମଗାଁ ପଞ୍ଚାୟତ ରହିଛେ, ସେନୁ ଋଷିପାଲି ଗାଁ ରହିଛେ। ଋଷିପାଲି ଗାଁର ପାଖାପାଖି 581 ଜଣ ଭୋଟର୍ସ ଆପଣ ଇଟା ଦେଖୁଛନ୍, ଯେନ୍ ସିଧାସଳଖ ଇନୁ ଧାରଣାରେ ବସିଛନ୍। ଇଟା ହେଉଛନ୍ ଋଷିପାଲି ଗାଁର ଲୋକମାନେ, ଗୋଟେ ଡିମାଣ୍ଡ ରହିଥିଲା, ବାରମ୍ବାର ସେମାନେ କହି ଆସିଥିଲେ ଜିଲ୍ଲା ପ୍ରଶାସନ କି ମଧ୍ୟ। ଇଲେକ୍ସନ୍ କମିଶନରଙ୍କ ପ୍ରେସ୍ ମିଟ୍ ହେଉଛି, ଆସୁନ ଜିମା ସ୍ପେସିଫିକାଲି ଏବଂ ତାଙ୍କୁ ଚିଠି ବି ଲେଖିଛି ଏଇ ସମ୍ପର୍କରେ। ହଁ, ସେଇ ଯେଉଁ ଆମ ଢେଙ୍କାନାଳ 3, ଯାଜପୁର 7 ଏବଂ ପୁରୀ ଜିଲ୍ଲା 5, ଏଥିରେ ବ୍ୟାଲଟ୍ ବକ୍ସ କେତୋଟି ଜାଗାରେ ବ୍ୟାଲଟ୍ ବକ୍ସକୁ ବି ସେମାନେ ସ୍ନାଚିଂ କରିବା ଚେଷ୍ଟା କରିଛନ୍ତି। ସେ ବିଷୟରେ ଡିଟେଲ୍ ରିପୋର୍ଟ ଆସିଲେ ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦୁଣ୍ଡା ଗାଁରେ ବି ଲୋକମାନେ ଭୋଟ୍ ନାଇଁ ଦେଇ ଜୁନାଗଡ଼ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଜିଲ୍ଲା ପ୍ରଶାସନ ଆର୍ ପୁଲିସ ପ୍ରଶାସନ ଆଡ଼ୁ ସବୁ ପ୍ରସ୍ତୁତି ସରିଥିଲା। 390 ବୁଥ୍ରେ ଭୋଟ୍ ଦେବାର୍ ଲାଗି ସବୁ ପ୍ରସ୍ତୁତି ହୋଇଥିଲା। ଆଦିବାସୀ ଇଲାକା ଦୁନ୍ଦେଲମାଲ ପଞ୍ଚାୟତର ଦୁଣ୍ଡା ଗାଁକେ ଭୋଟ୍ ଲାଗି ପୁଲିଂ ପାର୍ଟି ଯାଇଥିଲେ, କିନ୍ତୁ ଗାଁ ଲୋକମାନେ ଭୋଟ୍ ନାଇଁ ଦେବାର ଜିଦ୍ ଧରିଥିଲେ। ଆଗ୍କେ ଭିଲ୍ ଗାଁରେ ରାସ୍ତା ନାଇଁ ବନା ହେଲେ ଆର୍ ପାଣି ପିଇବାର ସୁବିଧା ନାଇଁ କରାଗଲେ ଭୋଟ୍ ନାଇଁ ଦିଅନ୍ ବୋଲିକିନା ଚେତାବନୀ ଦେଇଛନ୍। ଅଙ୍ଗନବାଡ଼ି ଦିଦି ଭୋଟ୍ ପ୍ରଚାର କରୁଛନ୍। ସୁବର୍ଣ୍ଣପୁର ବୀର ମହାରାଜପୁର ବ୍ଲକ ଚମ୍ପାମାଲ ଗାଁନୁ ଇ ଅଭିଯୋଗ ଆଇଛେ। ଗାଁ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ଲାଗି ଅଙ୍ଗନବାଡ଼ି କର୍ମୀ ଭୋଟ୍ ମାଗୁଥିବାର ଅଭିଯୋଗ ଆସିଛେ। ନିଜର ଭାଇ ସରପଞ୍ଚ ହିସାବେ ଲଢ଼ୁଥିବାର ବେଲ୍କେ ହେନର୍ ତାଙ୍କର ପ୍ରଚାରରେ ଲାଗି ପଡ଼ିଛନ୍ ଅଙ୍ଗନବାଡ଼ି ଦିଦି। ନିର୍ବାଚନ କମିଶନ ନିୟମ କେନ୍ ଆଦେଶ କେ ନାଇଁ ଭୁଲିଗଲେ ଲୋକମାନେ। ଖୁଲାଖୁଲି ବିଜେଡ଼ି ନେତାଙ୍କ ସାଙ୍ଗେ ବୁଲିକିନା ନିର୍ବାଚନ ପ୍ରଚାରରେ ବ୍ୟସ୍ତ ସରକାରୀ ହାଇସ୍କୁଲ ଶିକ୍ଷକ, ଏନ୍ତା ଗୋଟେ ଦୃଶ୍ୟ ସାମ୍ନାକେ ଆଇଛେ ସୁନ୍ଦରଗଡ଼ ନୂଆଗାଁ ବ୍ଲକ ଚିତାବେଡ଼ି ପଞ୍ଚାୟତନୁ। ନୂଆଗାଁ ବ୍ଲକ ସରଡ଼ା ହାଇସ୍କୁଲର ହିନ୍ଦୀ ଶିକ୍ଷକ ସସମସାଦ ଅନ୍ସାରୀ, ଯାହାଙ୍କର ଦରମା ପାଖାପାଖି 70-80 ହଜାର, ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରିବା ସାଙ୍ଗେ ନିଜର ଭାଇର ପ୍ରଚାରରେ ଲାଗି ପଡ଼ିଛନ୍। ସିଆଡ଼େ ମାଓ ଇଲାକା ଥି ଭୋଟିଂରେ ଅବ୍ୟବସ୍ଥା। ବଲାଙ୍ଗୀର ଖପ୍ରାକଲ ଆମ୍ବାଲି ଗାଁରେ ନାଇଁ ନ ମତଦାନ କେନ୍ଦ୍ର, ସେଥିଲାଗି 4 କିଲୋମିଟର ଚାଲି ଚାଲି ଭୋଟ୍ ଦେବାକେ ଆସିଥିଲେ ଲୋକମାନେ। ପରେ ବ୍ଲକ ପ୍ରଶାସନ ଗୋଟେ ବସ୍ ହିସ୍ରେ ଲୋକଙ୍କର ମତଦାନ ଲାଗି କେନ୍ଦ୍ର ତକ୍ ଆଣିଥିଲା। ଆଇବାର ଆମ୍ବାଲି ଗାଁରେ ମତଦାନ କେନ୍ଦ୍ର ଥିଲା, କିନ୍ତୁ ଇଥର ପ୍ରଶାସନ ମାଓ ଇଲାକା କହିକିନା ଇନେ ଭୋଟ୍ କେନ୍ଦ୍ର ନାଇଁ କରି, ଯାହାକେ ନେଇକିନା ଗ୍ରାମବାସୀଙ୍କର ଭିତରେ ଅସନ୍ତୋଷ ଦେଖ୍ବାକେ ମିଳିଛେ। ଭୋଟ୍ ବର୍ଜନ କରିବାକେ ଧମକ ଦେବାରୁ ବାଧ୍ୟ ହୋଇକିନା ବ୍ଲକ ପ୍ରଶାସନ
ଗାଁ ଲୋକମାନଙ୍କୁ ରେଙ୍ଗାଲି ବୁଥକେ ବସ୍ରେ ଆଣିବାର ବ୍ୟବସ୍ଥା କରିଥିଲେ। ଆମର ଏନ ଗାଁରେ ସବୁ ମିଟିଂ କରିଥିଲୁ, ଯେହେତୁ ପିଲା ଛୁଆ ଅଛନ୍, ବୁଢ଼ା ବୁଢ଼ୀ ଅଛନ୍, ଫେର୍ ବି କେତେ ବୁଢ଼ା ବୁଢ଼ୀ ରହିଯାଇଛନ୍, ଆସି ନାଇଁ ପାର୍ବାର। ବୁଥ ତ ଆଗରୁ ଏକା ଥିଲା ଆମର ଗାଁ ଆମ୍ବାହାଲିନ, ତାହେଲେ ଯେ ଜାଗାରେ ଏତେ ଦୂର ତ ସେ ବୁଢ଼ା ବୁଢ଼ୀ ଆସି ନାଇଁ ପାରନ୍। ଆମେ ତ ୟଙ୍ଗ ଅଛୁ, ଆମେ ଆସିପାରମୁ, କିଛି କଥା ନାହିଁ, ଦୌଡ଼ିଥିଲେ ବି ଆସିପାରମୁ। ସେଥିରୁ ଆମ DPO ଆମର BDO ନିକେ ବି ଯାଇଥିଲୁ, BDO ବି କହିଥିଲେ ଯେ ନିକେ ତୁମର ତ ଇହାଦେ ନି ହେଇପାରେ ନ, ଆରୁ ଯେନ୍ତା କରି ତୁମକେ ରେଙ୍ଗାଲି ଆସ୍ବାକେ ପଡ଼୍ବା। ତ ଆମେ ତ ଆସ୍ମୁ ଏନ୍ତା କିଛି କଥା ନାହିଁ। ଆମର ପିଲା ଛୁଆ ଯେନ୍ ଅଛନ୍, କେନ୍ତି ପ୍ରେଗନେଣ୍ଟ ବି ଅଛନ୍, ଆସି ବି ଛନ୍, ଫେର୍ ବି ମା ମାନେ ପହିଲା ଏଥିପାଇଁ ମନ ଦୁଃଖ କରୁଥିଲି ଯେ ଆମ ଗାଁରେ ବର୍ଜନ କରିବୁ ବୋଲି କହୁଥିଲେ। ବହୁତ ମନ ଦୁଃଖ ଲାଗୁଥିଲା, ଇହାଦେ କେନ୍ତା ଲାଗୁଛି? ଇହାଦେ ବହୁତ ଖୁସି ଲାଗୁଛି। ନୂଆପଡ଼ା ଜିଲ୍ଲା ମାଓ ଇଲାକା ହୋଇଥିବା ଲାଗି ସେନ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛେ। ତିନିଟା ଜିଲ୍ଲା ପରିଷଦ ଜନେ 10 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିବାର ବେଳକେ 129 ଜଣ ସରପଞ୍ଚ, 114 ଜଣ ସମିତି ମେମ୍ବର ଆର 539 ଜଣ ୱାର୍ଡ ମେମ୍ବରଙ୍କ ଭାଗ୍ୟ ଦେଖିବେ 98,849 ଜଣ ଭୋଟର। ଜୁନାଗଡ଼ ନିର୍ବାଚନ ମଣ୍ଡଳୀନେ 7ଟା ଜୋନ୍ର 26 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ପରୀକ୍ଷା ହୋଇଛେ। ବିଜେପି, ବିଜେଡ଼ି ଆର୍ କଂଗ୍ରେସ ଜୋରଦାର ଭୋଟ ପ୍ରଚାର କରିଥିବା ବେଳକେ ଲୋକେ ଦଲ ଦେଖିକିନା ଭୋଟ ଦେବେ କି ପ୍ରାର୍ଥୀଙ୍କୁ ଭୋଟ ଦେବେ ସେଟା ଦେଖ୍ବାକେ ବାକି ରହିଛେ। ଜୁନାଗଡ଼ ବ୍ଲକ୍ନେ 34ଟା ପଞ୍ଚାୟତର 4ଟା ଜୋନ୍ରେ 390ଟା ବୁଥ, 17 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 163 ଜଣ ସରପଞ୍ଚ, 138 ଜଣ ସମିତି ସଭ୍ୟ ଆର୍ 396 ଜଣ ୱାର୍ଡ ସଭ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଛନ୍। ସେନ୍ତା ଗୋଲାମୁଣ୍ଡା ବ୍ଲକ୍ନେ 28ଟା ପଞ୍ଚାୟତର 3ଟା ଜୋନ୍ରେ 327ଟା ବୁଥ ଥିବାର ବେଳକେ 9 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 139 ଜଣ ସରପଞ୍ଚ, 98 ସମିତି ସଭ୍ୟ ଆର୍ 444 ଜଣ ୱାର୍ଡ ସଭ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍। ଆଜି ଆମର ପଞ୍ଚାୟତର ପୁରା ଡେଭଲପମେଣ୍ଟ କାମ କରିବାର ଅଛି, ତାକେ ଏକା ଆମେ ଭୋଟ ଦେମୁ। ଆମେ ତାକୁ ଚାହୁଁଛୁ ଯେ ଆମକୁ ଗରିବ ଦୁଃଖୀ ଲୋକଙ୍କୁ ସବୁ ମିଲାବା ଲାଗ୍ସି, ତାକୁ ଆମକୁ ଚାହିଁ କରି ଆମେ ଭୋଟ ଦେମା। ପଛେ ଅଛେ ଉନ୍ନତି କାମରେ, ତ ଆମେ ଏନ୍ତା ଗୋଟେ କ୍ୟାଣ୍ଡିଡେଟ୍କୁ ବାଛମା ଯିଏକି ଆମର ପଞ୍ଚାୟତର ଉନ୍ନତି କରବା, ଆମର ଗାଁର ବି ଉନ୍ନତି କରବା, ଏନ୍ତାକି ଅନେକ ପ୍ରକାର ଅସୁବିଧା ଅଛି, ସେ ସୁବିଧା କରବା ଯିଏ ତାଙ୍କେ ଏକା ଆମେ ଭୋଟ ଦେଇକରି ଜିତେଇମା। କେନ୍ ଜାଗାନେ ସବୁ ସୁବିଧା ଥିବାର ବେଳକେ ଅଧା ଜାଗାନେ କିଛି ବି ସୁବିଧା ନାଇଁନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ପ୍ରାଥମିକ ବିଦ୍ୟାଳୟନେ ହୋଇଥିବାର ମତଦାନ କେନ୍ଦ୍ରରେ କେନ୍ସି ପ୍ରକାର ସୁବିଧା ନେଇଥିବାର ଭୋଟରମାନେ ଅଭିଯୋଗ କରିଥିଲେ। ଖରାକି ବାହାରେ ଘଣ୍ଟା ଘଣ୍ଟା ଧରିକିନା ଥିବାର ବେଳକେ ପିଇବା ଲାଗି ପାଣିର ବି କେନ୍ସି ବ୍ୟବସ୍ଥା ନେଇ ହୋଇଥିବାର ଅଭିଯୋଗ ହୋଇଥିଲା। ବହୁତ ଭିଡ଼ ହେଉଛେ, ଭୋଟର ସଂଖ୍ୟା ବି ବହୁତ ଅଛେ, 782 ଭୋଟର ଗୋଟେ ବାଡ଼କେ ଅଛେ, 882 ଭୋଟର ଅଛନ୍, ସେଥିରେ ବହୁତ ଭିଡ଼ ହେଉଛେ। ତାପରେ ମାନେ ଖରା ହେଉଛେ, ସିନିୟର ସିଟିଜେନ୍ ମାନଙ୍କର କିଛି ବ୍ୟବସ୍ଥା ନେଇ ଆମେ ଏଇଟା ଖରାରେ ଠିଆ ହେଇଛୁ, କମସେ କମ ଗୋଟେ ଚାନ୍ଦୁଆଟେ ଟାଣବା କଥା, ଓ ପିଇବା ପାଣିର ବ୍ୟବସ୍ଥା କରିବା କଥା, ପାଣିର ସୁବିଧା କରିବାର କଥା, ଛାଇ ଆମେ ଖରାରେ ଠିଆ ଉଠିଛୁ, ଏତିକି ବେଳେ ତ ଛାଇ ତାମାନେ ଟିକେ କରିବାର କଥା। ଆଗେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ, ଖବରକେ ଫିର୍ମା। ଦେଶୀ ବନ୍ଧୁକ ଜବତ ସାଙ୍ଗେ ଗୋଟେ ଜୁଆନ ଗିରଫ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ପୁଲିସ ଦେଶୀ ବନ୍ଧୁକ ଜବତ କରିଥିବା ବେଳକେ ଜଣେ ଯୁବକକେ ଗିରଫ କରିଛେ। ସୂଚନା ପାଇକିନା ଗଡ଼ପୋଷ ଫାଣ୍ଡି ଅଧିକାରୀ ରବଗା ପଞ୍ଚାୟତ ଢୁରାପାଲି ଗାଁରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଗାଁର ବୃଷଭ ବାଗଙ୍କର ପୁଅ ଚନ୍ଦ୍ର ବାଗକେ ଘରୁ ଗୋଟେ ଦେଶୀ ବନ୍ଧୁକ ଜବତ କରିଥିଲେ। ଅଭିଯୁକ୍ତ ବିରୋଧରେ ଗୋବିନ୍ଦପୁର ଥାନାରେ ମାମଲା ରୁଜୁ ହୋଇଛେ। ସୁବର୍ଣ୍ଣପୁର ଜିଲ୍ଲାନେ ଗରିବଙ୍କର ଲାଗି ସପନ ପାଲଟିଛେ ଆବାସ ଯୋଜନା। ଥିଲା ବାଲାକେ ମିଳୁଛେ, କିନ୍ତୁ ଅସଲି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ନାଇଁ ମିଲ୍ବାର। ବାର ବାର ହାରିଗୁହାରି ପରେ ବି ଘର ନାଇଁ ମିଳୁଥିବାର ବେଳକେ ଟଙ୍କା ଦେଲେ ଯାଇକିନା ଆବାସ ଘର ମିଲ୍ବା ବୋଲି କହୁଛନ୍ ହିତାଧିକାରୀମାନେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଆର୍ ବୀରମହାରାଜପୁରନୁ ଦେଖମା ଏ ରିପୋର୍ଟ। ଘର କହିଲେ ଗୋଟେ ବଖରା, ସେନ ଫେର ଚାଲ ଛପର ନେଇଥିବାନୁ ଗୋଟେ ଜରିପାଲ ଢପା ହେଇଛି। ସେ ଗୋଟେ ଘରେ ରନ୍ଧାବଢ଼ା, ଶୁଇବା, ଖାଇବା ପିଇବା,
ଯେନ୍ ଆଜବେଷ୍ଟରଟେ ଲାଗିଥିଲା ସେଟା ବି ଭାଙ୍ଗବାକେ ବସଲାନ। ଇ ଦୃଶ୍ୟ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବଡ଼କିରାସିରା ଗାଁର ବାସନ୍ତୀ ପ୍ରଧାନଙ୍କର। ସ୍ୱାମୀଙ୍କର ମରଣ ପରେ ଲୁକର ଘରେ କାମ କରିକି ନିଜ ତିନ ଛୁଆ ପିଲାକେ ପାଲୁଛନ୍। ଘର ଖଣ୍ଡେକ ଲାଗି ପ୍ରଶାସନକେ ଗୁହାରି କରି କରି ଥକି ଗଲେନ, କିନ୍ତୁ କିଏ ବି ତାଙ୍କର କଥା ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ। ଆମେ ଘର ଆପ୍ଲାଏ କରିଥିଲୁ, ମୂଲ ମଜୁରି କରିକରି ଆମେ ଚଲୁଥିଲୁ ଆଜ୍ଞା। ଆମର ମୋର ସ୍ୱାମୀ ଇଏ ଆକ୍ସିଡେଣ୍ଟ ହେଇଗଲେ, ଆମକୁ ଘର ଦେମୁ ବୋଲି ଆପ୍ଲାଏ କରିଥିଲୁ, ନାଇଁ ଦେଲେ। ହଁ ଆପ୍ଲାଏ କରିଥିଲେ, ହେବା ଆଜି ହେବା କାଲକେ ହେବା ଘର ବନା ହେନ୍ତା ନାଇଁ ଦେବାକେ। କାମ ଆମେ ମୂଲ ମଜୁରି କରିକିରି କରିକିରି ଏନ୍ତା ଖାଇଥିଲୁ, ଲେବର କାମ ମୋର ସ୍ୱାମୀ କରିଯାଇଥିଲେ, ସେନ ଖରାପ ହେଇଗଲେ। ମୁଁ ମୂଲ ମଜୁରି କରିକି ମୋର ତିନିଟା ଛୁଆ ଚଲୁଛୁ ଆମେ। ଘର ଲାଗି ପଚାରିଥିଲା ଆଗେ, ଆମର ତୁମଟା ଆସୁଛେ ଆସୁଛେ ବନା ନା ବାହାରୁଛେ ବନା, ନାଇଁ ବାହାରବାକେ ଜରିପାଲ ତଲେ ଜୀବନ ଜିଉଥିବାର ଦେଖବାକେ ମିଳିଛେ। ବାର ବାର ଇ ଅଫିସ ନୁ ସେ ଅଫିସ ନର୍ଦି ନର୍ଦି ହଇରାଣ ହେଲେନ, ହେଲେ ଟଙ୍କା ଦେଇନି ପାରବାର ନୁ ଘର ନାଇଁ ମିଳିବାର ବୋଲି ଅଭିଯୋଗ କରିଛନ୍। ଆରୁ ମୋର ବାପା ଡେଟ୍ ହେବାର ଦୁଇ ବର୍ଷ ହେଲାନ, ଆର୍ ମୋର ମା କୁଲି ମଜୁରି କଲେ ଯା ଚଲସୁ, ଆର୍ ଏତେ ଇଲେକ୍ସନ୍ ଆଉଛେ, ଏତେ ଭୋଟ ଆଉଛେ, କିନ୍ କିଏ କଲୋନୀ ଘର ଗଲେ ନେ ଦେବା କିଏ ନେ ଦେବା, ଆରୁ ଯେତେବେଲେ କହିଗଲେ କିନି ଆର୍ ନାଲି ଚାହିଁଲେ ଗଲେ ନେ ଦେବା, ପଇସା ପତର ମାଗୁଛନ୍, ପଇସା ଥିଲେ କେନୁ ଦେବ ଆର୍ ନେଥିଲେ କିଏ ଦେବା। ମୋତେ ଘର ଦ୍ୱାର କିଛି ନେଇ ମିଲବାର୍, ଆରୁ ଯେନ୍ତା ଘର ଦ୍ୱାର ଆଇଲେ ଘା ନେଇ ହେବାର୍, ଆର୍ ଭାଙ୍ଗି ଯାଇଛି ଆମର ଘର ଦ୍ୱାର, ଆମେ କେତେ ଗୁଲଗୁଲା ହଉଛୁ ବୋଇଲେ ଘର ଦ୍ୱାର ନେଇ ମିଳୁଛେ, ଆରୁ ଯେନ୍ତା କଲେ ଆମକୁ ଘର ଦ୍ୱାର ବିଲକୁଲ ନେଇ ଦେବା। ଗରିବ ଲୋକଙ୍କର ଲାଗି ସରକାରଙ୍କର ପକ୍କା ଘର ଥିବାର ବେଲକେ ଥିଲାବାଲା ମାନେ ଟଙ୍କା ଦେଇକି ଆବାସ ଘର ହାତେଇ ନେଉଛନ୍। କେବେ ଇଟାର ଛାନବିନ ହେବା ଆର ଇମାନେ ପକ୍କା ଘର ପାଇବେ? ସୁବର୍ଣ୍ଣପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବିକାଶ ଠାନୁ ବହୁତ ଦୂରେ ତେତିଆ ବାହାଲ ଗାଁ, ମୌଳିକ ସୁବିଧାନୁ ବଞ୍ଚିତ ଛନ୍ ସେନ ଲୋକମାନେ। ବେଲ ବୁଡ଼ିଲେ ତ ଗାଁରେ ଡିବ୍ରି ଉକିଆ ହିଁ ଭରସା, ଏବେ ବି ବିସ୍ଥାପିତକେ ନାଇଁ ମିଳିଲା ତାଙ୍କର କ୍ଷତିପୂରଣ। ଗୁହାରି ଉତରୁ ବି ପ୍ରଶାସନ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ ସେନ ଲୋକମାନେ। ଦେଖମାଇ ରିପୋର୍ଟ। ବିକାଶ ଠାନୁ ବହୁ ଦୂରେ ତେତଲିଆ ବାହାଲ, ମୌଳିକ ସୁବିଧାନୁ ବଞ୍ଚିତ ଗାଁ ଲୋକେ। ବେଲ ବୁଲ୍ଲେ ଗାଁରେ ଡିବ୍ରି ଉଙ୍କିଆ ବର୍ଷା, ଏବେ ବି ବିସ୍ଥାପିତକେ ନାଇଁ ମିଲ୍ବା ଉଚିତ କ୍ଷତିପୂରଣ। ନିର୍ବାଚନ ବେଲେ ଯାହାକେ ଯେତ୍କି ପ୍ରତିଶ୍ରୁତି, ଗୁହାରି ଉତାରୁ ବି ନାଇଁ ଶୁଣୁଛେ ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ପୌର ପରିଷଦନୁ ପ୍ରାୟ 8 କିଲୋମିଟର ଦୂରେ, ଆରୁ ଲଖନପୁର ବ୍ଲକ୍ନୁ ପ୍ରାୟ 9 କିଲୋମିଟର ଦୂରେ ଇ ଗାଁ ଅଛେ। ଇନେ ରହୁଛନ୍ 24 କୁଟୁମ୍। ଗାଁର ଚାରିଆଡ଼େ ଘେରି ରହିଛେ ଜଙ୍ଗଲ। ଗାଁରେ ବିଦ୍ୟାଳୟ କି ଅଙ୍ଗନବାଡ଼ି କେନ୍ଦ୍ର ବି ନାଇଁନ। ପିଲାମାନେ ସବୁଦିନ 4 କିଲୋମିଟର ଦୂର ଗ୍ରୀନଡୋଲା ଗାଁକେ ପାଠ ପଢ଼ବାକେ ଯାଉଛନ୍। ଗାଁକେ ଏବେ ତକ ବିଦ୍ୟୁତ ସଂଯୋଗ ନାଇଁ ହେବା, ରାତିରେ ଡିବ୍ରି ଉକିଆ ହିଁ ସେମାନଙ୍କର ଭରସା ପାଲଟିଛେ। ଗାଁରେ ସରକାରୀ ସୁବିଧା କହିଲେ ମିଳିଛେ ଖାଲି 2 ନଳକୂପରୁ ସୋଲାର ସିଷ୍ଟମ। ଇ ନଳଚୁଆ ଖରାଦିନେ ଶୁଖିଯାଉଥିବାନୁ ଲୋକେ ଜହ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆମର ଗାଁତି ବନ୍ଦଟେ ନାଇଁନ, ଲାଇନ୍ ନାଇଁନ, ଆଉ ଅଙ୍ଗନବାଡ଼ିଟେ ନାଇଁନ, ଭଲ ରାସ୍ତା ନିନ, ଆଉ ଲେଟ୍ରିନ୍ ନାଇଁନ, ଆଉ ଇ କାଉଦ ଇ ସୁନ୍ଦରଗଡ଼ ଏରିଆ ଥି କରି ଯାଏସୁଁ ଆଦି କନିକା କି ବେଲ ପାହାଡ଼ ଗଲେ। ଆମେ ଇ ସୋଲାର ଗୁଟେ ଗୁଟେ ଦେଇଛନ୍ ଯେ ସେ ସୋଲାର ଥି ଚଲୁଥିଲୁ ଯେ ସେ ସୋଲାର ବି ଏଛେନ୍ ନସି ଯାଇଛେ, ବେଲେ ନିଜେ ଘିନି ଘିନି କରି ଆଦି ଲାଇଟ୍ ମାନେ ଜାଲୁଛନ୍। ଦେଖ ରୋଡ଼ଟା ମହା ଲଟପଟେ ହେଇଛେ, ଏଇଟା ମାଟିଟା ଇଟା ଗୋଟେ କଂକ୍ରିଟ ଗୁଟେ ହେବାର କଥା, ବସ୍ତି ଯେନ ଘର ବସିଛୁଁ ଏ ନଳକୁଆଟା ଚଲୁଛୁଁ, ପନ୍ ବୁନ୍ଦା ତ ନିହା କିଛି ନିନ, ଲାଇନ୍ଟା ଦେଖୁଛନ୍ ନିନ ଅନ୍ଧାରେ, ସୋଲାର ଦେଇଥିଲେ ସୋଲାର ବଲ୍ ଗୁଡ଼ା ଯେତେ ପୋଡ଼ିଗଲା କାହାରଟା ନସିଗଲା, ଏନ୍ତା ହେଇକିରି ଅନ୍ଧାରେ ଅଛୁ। ସବୁ ସରକାର ଯୋଜନା କରୁଛନ୍ ସବୁଆଡ଼େ, ଗିଣ୍ଡୁଲା ତେତେଲିଆ ଭାଲଟା କାହିଁ ଅନ୍ଧାରେ ରହିଲେ। ଇନର ଲୋକେ ସ୍ୱାସ୍ଥ୍ୟ ସେବା ଲାଗି ସୁନ୍ଦରଗଡ଼ ଜିଲ୍ଲା ଉପରେ ନିର୍ଭର କରିଥିସନ୍। ଗାଁକେ ଯିବା ଆସିବା କରିବା ଲାଗି ପକ୍କା ରାସ୍ତା ନାଇଥିବାନୁ ବର୍ଷା ଦିନେ ଆମ୍ବୁଲାନ୍ସ ଆସି ନେଇ ପାରେ, ଯାହାର ଲାଗି ରୋଗୀକେ ଖଟିଆନେ ବୋହି ହସ୍ପିଟାଲକେ ନେବାକେ ପଡ଼୍ସି।
ଇ ଖରାପ ରାସ୍ତାନେ ଗାଁ ଲୁକେ 7 କିଲୋମିଟର ପାହାଡ଼ ରାସ୍ତାନେ ବଞ୍ଜାରିକେ ଯାଇ ମାସକେ ମାସ ଭତ୍ତା ଚାଉଳ ଆଣିଥିସନ୍। ଗାଁକେ ନିର୍ବାଚନ ସମୟରେ ନେତାମାନେ ଆସି ସମସ୍ୟାର ସମାଧାନ କରିବାକେ ପ୍ରତିଶ୍ରୁତି ଦେଇଥିସନ୍, କିନ୍ତୁ ନିର୍ବାଚନ ଉତାରୁ ସବୁ ଭୁଲି ଯାଏସନ୍। ଆଉ ଆମର ପରାତି କିଛି ଅସୁବିଧା, ସବୁ ଅସୁବିଧା ଅଛି। କେହେନିଟା କେନ୍ତା ସରକାର ସବକେ ଦଉଛନ୍, ଆଉ ଆମକେ କେନ୍ତା ନି ଦେଲେ। ବିପିଏଲ୍ ଲାଇନ୍ ସବୁ ନେ ହଉଛେ, ଆମର ପରାକେ କେନ୍ତା ବିପିଏଲ୍ ଲାଇନ୍ ନି ଦେବା। ଆଉ ଆମେ ସବୁବେଳେ ଏନ୍ତା ଅସୁବିଧା ଥିମୁ କାଁ, ଆଉ ସବୁବେଳେ ସରକାରକେ ଭୋଟ୍ ଦଉଥିମୁ, ସବୁ କରୁଥିମୁ, ଆଉ ଆମେ ସବୁବେଳେ ଏନ୍ତା ଅସୁବିଧା ଥି ସବୁବେଳେ ରହିପାରମୁ କାଁ। ଆମର ଛୁଆମାନେ ବନ୍ଦ କଟା ନିନ ଗାଧି ଯାଉଛୁଁ ଯେ କାଦୁ ପାନ୍ ଥି ଗାଧୁଛନ୍, ଖାଇବାର୍କେ ଅସୁବିଧା ହଉଛେ, ଚଉଲାନି ଯାଉଛୁଁ ଯେ ବଞ୍ଜାରୀ ପଞ୍ଚାୟତକେ ଘାଟି ତି ଚଘି କରି ଆଇଲା ବେଲ୍କେ ଥକି ଯାଉଛୁଁ। ଆମେ କେନ୍ତା କରି ଆସ୍ମୁ ଯିମୁ, ହେତ୍କି ଦୂରିଆ ଥି ଚଉଲ ଆନ୍ମୁ ଯେ। ଆମର ଗାଁକେ ଗିରିଙ୍ଗିଲା ଗାଁ ଥି ଚଉଲ ଦେଲେ କିନି ଆମେ ପାସେ ଆନିପାରତୁ। ବୁଢ଼ି ଅଞ୍ଚଳ ହେଲା ବେଲେ ଆଇଛନ୍ ମୋର ଶ୍ୱଶୁର ଘରେ, ହୀରାକୁଦର ବୁଢ଼ି ହେଲା ବେଲେ ଏଠାନ୍କେ ଆସିକରି ଆମେ ରହିଛୁଁ। ବେଲେ ଆମକେ ସରକାର କିଛି ନା ଦେଖ୍ବାର୍, ଇନେ ଲୋକ ଅଛନ୍ ବୋଲି ଭି ନାଇଁ କହେବାର୍, ରୋ ରାସ୍ତା ନି ପାନ୍ ନି କିଛି ଆମ୍କେ ନି ଚାହେଁବାର୍, ବେଲେ ଆମେ କେନ୍ତା କରି ଚଲ୍ମୁ। ସବୁବେଲେ ଆମେ ସୁନ୍ଦରଗଡ଼ ଥି ନାଁ ଲେଖାବାର୍କେ ଦେଇଥିଲୁ ବେଲେ ସୁନ୍ଦରଗଡ଼ ଜିଲ୍ଲାକେ ପଢ଼ି ଯାଉଥିଲେ, ଆଉ ସାନ୍ ଛୁଆ ଗୁରା ତ ହେନ୍ତା ଘରେ ମୁରୁଫେଇକିରି ଅଛନ୍, ଆଉ ବଡ଼ ବଡ଼ ଛୁଆ ଗୁରା ହେଲେ ପଢ଼ି ଯାଉଥିଲେ, ଯାହାତେ 6 କ୍ଲାସ୍ ଥି ବନ୍ଦ କରିଦେଲେ, ଆଉ ପଢ଼ି ନି ଯିବା। ସରକାର କାଣା ସୁବିଧା କର୍ବା, କିଛି ସୁବିଧା ନି କର୍ବା, ଯାହାକେ କହିଲେ କରିଦେମୁ କହୁଛନ୍, ଆଉ କିହେ ବି ନି ଦେଖ୍ବାର୍ ତେତଲିଆ ବାହାଲ ଗାଁକେ। ତେତଲିଆବାଲ ଗାଁ ଲୋକେ ହୀରାକୁଦ ନଦୀ ବନ୍ଦ ଆଗ୍ନୁ ସାଗରପାଲି ଗାଁରେ ରହୁଥିଲେ। ହୀରାକୁଦ ବନ୍ଦ ନିର୍ମାଣ ଶେଷ ହେବା ଉତାରୁ 1957 ମସିହାନେ ଇ ଗାଁ କେତେ ଭୂମିହୀନକେ ପୁଲିସ ଲଗେଇକରି ତଡ଼ି ଦିଆଯାଇଥିଲା। ସେବେନୁ ଇ ଜାଗାକେ ଲୁକେ ତେତଲିଆ ବାହାଲ କହୁଛନ୍। ନିଜର ଭିଟାମାଟି ହରାଇଥିବା ଇ ବିସ୍ଥାପିତ ଲୁକେ ଆଜି ତକ ତାହାର ଉଚିତ କ୍ଷତିପୂରଣ ନାଇଁ ମିଲ୍ବା। କେବେ ଗ୍ରାମବାସୀକେ ପ୍ରଶାସନ ମୌଳିକ ସୁବିଧା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେବା, ସେଟା ଦେଖ୍ବାର କଥା ହେ। ଝାରସୁଗୁଡ଼ା ଲଖନପୁର ନୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖମା ରହୁଛେ, ଜୁହାର।